Hi, welcome to our channel. ଆମର ଆମ୍ବ କାଟୁଛନ୍ତି କଞ୍ଚା ଆମ୍ବ ଧୀରେ ଧୀରେ ପିଆଜଟା ନାଲି ହବ ତାପରେ Hi, welcome to our channel Kiss Breathe Vlog. ଆଜି ହେଉଛି ବୁଧବାର ଆଉ ଏଇନା ଆମେ ଆସିଯାଇଛୁ କାମ ସାରିକି ରୋଷେଇ ଘରକୁ ରୋଷେଇ ଡ୍ୟୁଟିରେ ଲାଗିଯାଇଛି ନା ବନା ହାଇ ନା ଏଠି ମସଲା ସଜାଉଛି ଆମର ଏଠି ଫିସ୍ ଆସିଛି ଫିସ୍ ମୁଁ ଯେଉଁ କଥାଟା କହୁଛି କ୍ଲିଅର ଶୁଭୁଛି କି ନାହିଁ ସେଇଟା ମୋତେ ଜଣେଇବେ କମେଣ୍ଟରେ ନା ପୁଣି ଗୋଟେ କ'ଣ ମାଇକ୍ ଆଣିବେ ମାଇକ୍ ମସଲା ସେଠି ପୋଦିନା ପତ୍ର ରଖୁନି ମସଲାରେ ବାଟିଲେ ଭଲ ଲାଗେ ଅଳ୍ପ ଅଛି ବେଶୀ ଦେଖନ୍ତୁ ନାନା ଧୋଉଛନ୍ତି ମାଛ ଏ ମାଛ ସମସ୍ତେ ଭଲ ପାଆନ୍ତି ଖାଲି ଓନ୍ଲି ଆମ ବଡ଼ ପୁଅକୁ ଛାଡ଼ିଦେଲେ ଆଉ ବଡ଼ ପୁଅ ଆଉ ମୋ ଚିନୁ ଆଜି ନାନା ଆଜି କରିବେ ମସଲା ଲଗେଇକି ଟିକେ ଭଜା ହେଇକି ମସଲା ଲଗେଇକି ଟିକେ ଝୁକୁକିଆ ହେବ ତ ଖାଇବୁ ନା ଏମିତି ଖାଇବୁନି ନା ଗୋଟେ କଥା ମାଛ ଭଜା ହେଲା ବଡ଼ ବି ତ ଆମ୍ବ ବି ଆସିଛି ଚଟଣି ଭଜା निहाती लाइक शेयर सब्सक्राइब करेंगे आम चैनल को आपण मैंने जिते शेयर करेंगे जिते सब्सक्राइब करेंगे से इंटरेस्ट आस आम लाइफ स्टाइल आम कौन करूँ आपण मानक देखा आमको भल लगे निहाती लाइक शेयर सब्सक्राइब करेंगे आम वीडियो को देखु कौन कौन आम तीन जा केमती लगुच हाँ जो मैंने भी आम वीडियो रे कमेंट देवे कि माने आमको भल पाइबे से नाम मुझे निहाती आम ब्लॉग में कहबी तो आम जेबेठू वीडियो कलुणी आ ब्लॉग छाड़ू से भितर जड़े अच्छा बनानी बोली से आम वीडियो रे बहुत कमेंट दिखती तो थैंक यू सो मच एमती जो मैंने भी कमेंट देवे ମୁଁ ଆପଣଙ୍କ ନାଁ ସମସ୍ତଙ୍କ ନାଁ ବ୍ଲଗ୍ରେ ନିହାତି ଭାବରେ କହିବି ଥ୍ୟାଙ୍କ ୟୁ ସୋ ମଚ୍ ବନାନୀ ଆମେ ଚିହ୍ନିନୁ କିନ୍ତୁ ନିହାତି କେବେ ଯଦି ଚିହ୍ନା ହେବ ଦେଖା ହେବ ବନାନୀ ବନାନୀ ନାଁଟା ବଢ଼ିଆ ହେଇଛି ବନେଇଦେବେ ସେ ଆମ ଭିଡ଼ିଓ କମେଣ୍ଟରେ ଭଲ କମେଣ୍ଟ ଦିଅନ୍ତି ଆଉ ମୋ ଫ୍ୟାମିଲିରେ ବି ବହୁତ ଲୋକ କମେଣ୍ଟ ଦିଅନ୍ତି ମୋ ଭଉଣୀ ଆଉ ସାଙ୍ଗମାନେ ଯେଉଁମାନେ ନ ଏମାନେ ସବୁ ସ୍କୁଲରୁ ଆସିଲେ କାଲିଠାରୁ ସ୍କୁଲ ଛୁଟି ମୁଣ୍ଡ ଖାଇବେ ବେଶୀ ଏନେ ଆମେ ଗଲା ଆମେ ପାଗଳ ହେଇଯିବୁ ଆଉ ମୋର ମୋବାଇଲ ମୋର ରଖିବୁ ନା ଥୋପାଡ଼ି ଆଉ କିଏ ମାଛ ଖାଇବେ ଆସୁ କାଲି ଆହୁରି ବଢ଼ିଆ ଜିନିଷ କରିଥିଲୁ କିନ୍ତୁ ଭିଡ଼ିଓ କରିପାରିନଥିଲୁ କ'ଣ ସେଟା झुसका झारखंड का किसका छोले कर आम बड़ भाई किसी मसला लगे भल पानी खाए किंतु मझिया कौन सामना कौन
ଲେଡିଜ ମାନଙ୍କର କେତେ କାମ ଗୋଟେ କୁହନ୍ତୁ ନା ଆମକୁ ଆମ କାମବଲଟା ଆକ୍ଚୁଆଲି ଭାରି ଭଲ ମତେ କଷ୍ଟ ହଉଛି କର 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 ରଖିଦଉ ନା ଏଟା ଏଠି ରହିବ आंब किए खाइबे कोन आंब आंब चटणी जाउछु मु करबी निम्बो डिम्ब भी होउछ मो पुओ खाइबनी माछ ता पे डिम करछु डिम हम बड़ खाइबनी ता पे क्या अंडा अंडा ए पानी खरा दिनिया ये रे एपटे तो खालो गरम पखाल हम खायो पानी भात हमर बारी पेटर बहुत गरम जेते खरा हो जा हो पुओ गरम भात केते पखाल खाइ ଆମର ଆମ୍ବ କାଟୁଛନ୍ତି କଞ୍ଚା ଆମ୍ବ ଚଟଣି କରିବା ମୁହଁଟା ଉପରକୁ ଟେକ ଗୋଟେ ଲୋକ ଦେଖ ହଁ ଏଇଥରେ ଦେଖେଇଥିଲି ବା ବ୍ଲଗ୍ରେ ଦେଖେଇଥିଲି ସେଇଟା ଆଉ ଦିନେ ଏବେ କାଲି ରିସେଣ୍ଟ କଟିକି ପରଦିନ କ'ଣ କରିବା ଭଲ ପାଆନ୍ତି ଆମ୍ବ ଚଟଣି ସମସ୍ତେ ଭଲ ପାଆନ୍ତି କିନ୍ତୁ ବାପା କୁହନ୍ତି ଯେ ନା ଆମ୍ବ ଚଟଣି କର ଖାଇବେ ମାଛ ଭଜା ହେଇକି ଥୁଆ ହବ ନାନା କରିବେ ନାନା ପୁରା ବ୍ୟସ୍ତ ସବୁ କରିବେନି ଅଳ୍ପ କରିବେ ଖଟା କରିଦେବା କାଲି ସେତିକି କର ଆମେ ଯଦି ବାଟି ପଡେ ଆମ ଚଟଣି ରଖିଦେଇବେ କାଚ ଅଛି ଆମ ଯୋଉ ଶଙ୍ଖର ଆମ ତଳେ ନଥିଲା ଶଙ୍ଖର ଆଉ ଅଛି କାଟି ଯାଇଥିବା ବା ସବୁ ଯାକ ଆଉ ତଣ୍ଟି ଲାଗିଲା ମୁଁ କଣ କହିଲେ ତମ ତଣ୍ଟି ଲାଗିଲା ଠିକ ଟାଇମରେ ମୁଁ କ୍ୟାମେରାଟା ଅନ୍ ମୋ ତଣ୍ଟିରେ ଲାଗିଲା ସେଥିପାଇଁ କାଶ ହେଲା ବନ୍ଦ କରିବି କିଏ ମନେ ପକେଇଲା ତମ ସ୍ୱାମୀ ଆମ ସାନ ଦେହ ଯାଇଛି ବାପ ଘରକୁ ମନେ ପକେଇଲା ମୋ ବିନାରେ କରିଦେଉଛନ୍ତି ବ୍ଲଗ୍ ମୁଁ ନାହିଁ ଚିନୁ ନାହିଁ ତା ଭିତରେ ଆମର ବହୁତ ସାରା ବ୍ଲଗ୍ସ ଆମେ କରିଦେଇଛୁ ଭିଡ଼ିଓସ୍ କରିଦେଇଛୁ କ'ଣ ତମେ କଲା ନା ମତେ ତୁ ଫୋନ କଲୁନି ନା ରେଡି ଆମର ଆମ୍ବ ଚଟଣି ରାଗ ଲାଗିଲା ସବୁ ହାତ ଲାଗୁଛି ମାଛ ଫ୍ରାଏ ରେଡି ନାନା କରିକି ଆମର କ'ଣ କରୁ ତାକୁ ମୁଁ ରେଡି କରୁ ତାକୁ ପୂଜା ସରିଗଲା ଗୋଟେ ପୂଜା happy birthday Roglu ai ai hero hello hello kahi ता हस देखो एटा पल्ला तेल रे फुटण भूसंग पत्र लंका पियाज पड़की आगे फ्राए हम धीरे धीरे पियाज टा नाली हम
ତାପରେ ନା ବିଲାତି ପକେଇବେ। ଦେଖନ୍ତୁ ନାନା ଟିକେ ନାକୁ ପିଆଜ କାଢ଼ିଦେଲେ ଭଜା ପିଆଜରୁ ସେଟା ଉପରେ ଲାଷ୍ଟକୁ ଦେବେ। ସେଟା ଲାଷ୍ଟରେ ଦେବା। ତା ଟେଷ୍ଟ ଟିକେ ଅଲଗା ଆସିବ। ଆମ ମାଷ୍ଟର ସେଫ୍ ମାନେ ଜାଣିଛନ୍ତି କେମିତି। ବିଲାତି ପଡ଼ିଲା, ବିଲାତି ଯେତେବେଳେ ଜଳିବ ତାପରେ ଦେଇକି ମସଲାଟା କରିବ। ବିଲାତି ଜଳିଲା ପରେ ମସଲା ପଡ଼ିବ। ମୁଁ ଯେହେତୁ ପିଆଜରେ ଲୁଣ ପକେଇ ଦେଇଛି ଆଉ କ'ଣ ବିଲାତିରେ ଲୁଣ ପକେଇନି। ଓକେ, ଏବେ ଦେଖନ୍ତୁ ମସଲା ପଡ଼ିଲା। ଏ ମସଲାରେ କ'ଣ କ'ଣ ପଡ଼ିଛି ନା? ମସଲାରେ ରସୁଣ, ଆଗ ସୋରିଷ ଜିରା, ସୋରିଷ ଅଳ୍ପ ଦେବେ, ଜିରା ସୋରିଷ ଯଦି 2 ଚାମଚ ଦେଲେ ଜିରା 1/2 ଚାମଚ। ହଁ ଜୋର ନା ନା ଟିକେ ଜୋର କହିଲେ ଲୋକ ଶୁଣିବେ ନା, ତମେ ଧୀରେ କହିବ। ସୋରିଷଟା ଯଦି ଆପଣ 2 ଚାମଚ ଦେବେ, ଜିରାର କ୍ୱାଣ୍ଟିଟି ଟିକେ କମ୍ ଦେବେ। ସୋରିଷ, ଜିରା, ପୋସ୍ତ ଏତିକି ଟିକେ ପକେଇଦେବେ। ତା ଦେହରେ କଞ୍ଚା ଲଙ୍କା 2ଟା, ରସୁଣ, ପିଆଜ ପକେଇ ଦେଇକି ତାକୁ ଟିକେ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣ ଯଦି ଧନିଆ ପତ୍ର ଡାଙ୍ଗ ଥିବ ତାକୁ ବି ପକେଇବେ, ନଚେତ୍ ୟା ଦେହରେ ବି ପୋଦିନା ପତ୍ର ପକେଇ ବାଟିଦେବେ। ଏଇଟା ହେଉଛି ମୋ ସ୍ପେଶାଲ ମସଲା। ପୁରା ପାଲିସ୍, ବେଶୀ ଖଦଡ଼ିଆ କରିବେନି କି ବେଶୀ ପାଲିସ୍ କରିବେନି, ମିଡ଼ିୟମ୍। ସୋରିଷ ମସଲାଟା ତ ନର୍ମାଲି ଯେମିତି କଷା ହେବା କଥା କଷିବେ, କିନ୍ତୁ ବହୁତ ସମୟ ବି କଷିବେ ନା, ବେଶୀ ସମୟ କଷିଲେ ପିତା ହେଇଯାଏ। ହଳଦୀ ପକେଇଦେବେ। এটা ରାଗ ବେଶୀ ନୁହେଁ, ଏଇଟା କଲର୍ ପାଇଁ ପକାଉଛି। ଆପଣ ଏଥିରେ ଫିସ୍ ମସଲା ବି ଆଡ଼୍ କରିପାରିବେ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ। ମୋ ପାଖରେ, ଆମ ପାଖରେ ନାହିଁ, ଏନେ ସରିଯାଇଛି। ନହେଲେ ୟୁଜ୍ ହୁଏ ଆମ ଘରେ ଫିସ୍ ମସଲା, କିନ୍ତୁ ନାହିଁ ବୋଲି ପକେଇଲି। ଦରକାର ବି ନାହିଁ ଏଥିରେ କିଛି ଫିସ୍ ମସଲା, ଖାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ କିଛି ଦରକାର ନାହିଁ। ଲାଷ୍ଟକୁ 2ଟା ଆମ୍ବୁଲ ରଖିଥିବେ, ତାଦେହରେ ଛାଡ଼ିଦେବେ। ଆମ୍ବୁଲକୁ ଛାଡ଼ିଦେବେ ତା ଦେହରେ। କାହିଁକିନା ଆମର ଯେହେତୁ ମାଛରେ ଲୁଣ ପଡ଼ିଛି, ପିଆଜ ମୁଁ ଫ୍ରାଏ କଲା ବେଳେ ଟିକେ ଲୁଣ ପକେଇଛି, ସେଥିପାଇଁ ଅଳ୍ପ ଲୁଣ ମସଲାରେ ପକାଉଛି। ପୁରା ଭଲ କି ତେଲ ବାହାରିଲା ପର୍ଯ୍ୟନ୍ତ କଷି, ତେଲ ଟିକେ ଦେଖିବେ ଏମିତି ସାଇଡ଼୍ରୁ ସବୁବେଳେ ବାହାରିବ। ମସଲା ପାଣି ଏବେ ଦେଖନ୍ତୁ ଆମ ମସଲାଟା କେମିତି ହେଲା। ଏନେ ନାନା ଆମ୍ବୁଲ ପକେଇଦେଲେ। ମସଲା ଦେଲେ ଆମ୍ବୁଲ ଭଲକି କଷିଦେବେ। ହେଇଗଲାଣି ମସଲା ରେଡ଼ି। ମସଲା ରେଡ଼ି। ଟିକେ ପାଣି ଦେବେ। ଆମେ ଯେହେତୁ ମସଲାଟା ଲାଗିଥିବ ନା, ଆମେ ଅଳ୍ପ ପାଣି ଦେବା। ମସଲାଟା ଟିକେ ଫୁଟିଗଲେ ମାଛ ଦେବେ, ଫୁଟିଗଲେ ମାଛଟା ପାଣି ଟାଣିବ। ଆପଣ ପଛେ ଟେଷ୍ଟ କରିକି ଦେଖିବେ, ଲୁଣଟା ଯଦି ଆପଣଙ୍କୁ କମ୍ ଲାଗିବ ତାପରେ ଲୁଣଟା ଦେବେ। କାରଣ ଯେହେତୁ ଆମେ ଲୁଣଟା ମାଛରେ ପିଆଜରେ ପଡ଼ିଥାଏ ନା। ଦେଖନ୍ତୁ ନାନା ମାନେ ପକେଇଲେ ମାଛ। ଭିତରେ ଭଜା ନାହିଁ ମସଲା ସେଇଟା ଲେମ୍ବୁ ଆଉ ସେଇଠି ବସେଇ ପୁରା ମସଲାଟା ଯେମିତି ମାଛ ଦେହରେ ଭେଦି ଯିବ। ବେଶୀ ଘାଣ୍ଟିବେନି ନା। ପିଆଜ ପକେଇଦେବେ, ଧନିଆ ପତ୍ର ପକେଇ ଦେଇକି ଗ୍ୟାସ୍ ଅଫ୍ କରିଦେବେ, କ'ଣ କରିବେ ନା ଟିକେ ଘୋଡ଼େଇ ଦେବେ। 10-15 ମିନିଟ୍ ଘୋଡ଼େଇ ଦେବେ, ତାପରେ ରେଡ଼ି, ଖାଇବାକୁ ରେଡ଼ି। ଛୁଙ୍କ କରିବେ। ଛୁଙ୍କ କରିସାରିଲା ପରେ ଦେଖନ୍ତୁ ମୁଁ ଗାଜର ଖାଉଛି। ମୁଁ କରିନି। ଦେଖନ୍ତୁ ଏଥିରେ ଭୃଷଙ୍ଗ ପତ୍ର, ସୋରିଷ, କଞ୍ଚା ଲଙ୍କା,
ଶୁଖିଲା ଲଙ୍କା ଇଏ ହେଇଗଲେ ବି ତାତିଗଲା ପରେ ଗ୍ୟାସ୍ ଅଫ୍ କରିଦେବେ। ହେଇଗଲା ପରେ ଅଫ୍ ହେଇଗଲା ତା ଦେହରେ ନାନା ଲଙ୍କା ଗୁଣ୍ଡ ପକାଇଦେବେ। କଲର୍ ପାଇଁ ମୁଁ ପକଉଛି। ଡାଇନି ଯିବ ପଖାଳ। ଦେଖନ୍ତୁ ପଖାଳ କଲର୍ ବି ଚେଞ୍ଜ ହେଇଗଲା। ଆପଣ ଥରେ କରିକି ଖାଆନ୍ତୁ ଏମିତି, କେମିତି ଲାଗିଲା ଆମକୁ କହିବେ। ୟା ଦେହରେ ଆଉ ଗୋଟେ ଜିନିଷ ଦରକାର, ଆମ୍ବ ଅଦା। ଯେତେବେଳେ ଆପଣ ଛୁଙ୍କଟା ଦେବେ, ଆମ୍ବ ଅଦାଟାକୁ କୋରିକି ରଖିଥିବେ, ଭୃସଙ୍ଗା ପତ୍ର ଆମ୍ବ ଅଦା ଏକାଥରେ ପକେଇଦେବେ, ତା ଟେଷ୍ଟଟା ଆଉ ଟିକେ ଆସ୍ତେ ଆସେ। ଏଇ ଭାତକୁ ପୁରା ଥଣ୍ଡା କରିଦେବେ, ଥଣ୍ଡା କରିଦେଲା ଛୁଙ୍କ ଦେଇକି ତାପରେ ଲୁଣ ପକେଇଦେବେ। ଆଉ ଆପଣଙ୍କୁ ଲୁଣ ପଛରେ ପକେଇବାକୁ। ଏବେ ଭାଇ ଖାଉଛନ୍ତି, ଖାଇସାରିଲା ପରେ ଆମେ ଖାଇବୁ। ତ ଏଇଠି ଲାଇଭ୍ ସାଇଜ୍ କରୁଛି। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ। ବାଏ ବାଏ।